ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ତେନଭି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ କିଛି କହିବାକୁ ଚାହୁଁଛି। ତ କିଛି ଲୋକ ଲୁଚି ଛପିକି ପର ବିରୁଦ୍ଧରେ ଅନ୍ୟାୟ କରିଥାନ୍ତି। ସେମାନେ ଭାବନ୍ତି, ଆରେ କେହି ତ ଦେଖୁନାହାନ୍ତି, ସେମାନେ ବା ମୁଁ କ'ଣ କରିବେ? ବଟ୍ ସେ ମୂର୍ଖ ଲୋକମାନେ ବୁଝିପାରନ୍ତିନି ଯେ ଆରେ ସିଏ ନ ଦେଖିଲେ ନାହିଁ, କ'ଣ ହେଲା? ଉପରବାଲା ତ ଅଛି ନା? ଉପରବାଲା ତୋ ହିସାବ କରୁଛି। ଯେମିତି କର୍ମକୁ ସେମିତି ଫଳ। ସେଥିପାଇଁ ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଠିକ୍ କହିଲି ନା? ତ ଯିଏ ଯେମିତି କର୍ମ କରିବ, ସେମିତି ଫଳ ତ ନିଶ୍ଚୟ ପାଇବ ନା? ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, ମୋ ମତରେ ଯଦି ଆମକୁ କାହା ଉପରେ ଭରସା କରିବାର ଅଛି ନା, ତାହେଲେ କର୍ମ ଉପରେ ହିଁ ଭରସା କରିବା ଠିକ୍। କାରଣ ଆଜିକାଲି ଏଇ ସ୍ୱାର୍ଥପର ଦୁନିଆରେ ନା କେହି କାହାର ନୁହନ୍ତି। କାହିଁକି ନା ଯଦି ଆମେ କାହାକୁ ଭରସା କରିବା ନା, ନିଜେ ହିଁ ଧୋକା ଖାଇବା। ତ ସେଥିପାଇଁ ମୋ ମତରେ ଯଦି ଆମକୁ ଭରସା କରିବାର ଅଛି, କର୍ମ ଉପରେ ହିଁ ଭରସା କର। କାରଣ କର୍ମ କେବେ ଆମକୁ ଠକିବ ନାହିଁ। ଯେମିତି କର୍ମ କରିବା, ସେମିତି ହିଁ ଫଳ ପାଇବା। ଠିକ୍ କହିଲି ନା? ତ ଆପଣମାନଙ୍କୁ ମୋ କଥା କେମିତି ଲାଗିଲା? ସେଥିପାଇଁ କାହାକୁ ଭରସା ନ କରିକି ଆପଣ ଆପଣଙ୍କ କର୍ମରେ ଆଗେଇ ଚାଲନ୍ତୁ। ଦେଖିବେ, ଫଳ ନିଶ୍ଚୟ ମିଳିବ। ଅପେକ୍ଷାର ଫଳ ମିଠା ନା? ମୋ କଥା ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚୟ କରିବେ। ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।